ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓ। ଆପଣ ନିଶ୍ଚୟ ଦେଖିପାରୁଥିବେ, ଆଜି ଆମେ ମାଛ ହାଟରୁ ଆଣୁଛୁ, ପୋଖରୀ ମାଛ। ଆଉ ମାଛ ସବୁ ସଫା କରୁଛନ୍ତି। ଏଇଟା ଆପଣ ଦେଖିପାରୁଛନ୍ତି, ଆମର ସାନ ଝିଅ, ସେ ପାଣି ନେଇକି ଆସୁଛି ଆଉ ସେ ମାଛ ଧୋଇକି ସଫା କରାହେବ। ଆପଣ ନିଶ୍ଚୟ ଦେଖିପାରୁଥିବେ କେମିତି ସଫା ହେଉଛି। ଆଉ ଏଇଟା ବର୍ତ୍ତମାନ ପାଣିରେ ପରିଷ୍କାର ଭାବରେ ସଫା କରାହେଉଛି, ତାପରେ କଟା ହେବ। ତାଙ୍କର ଯେତିକି ଜିନିଷ ସେ ଅଛି ସବୁ କଟା ହେବ। କଟା ହେଇସାରିଲା ପରେ ତାପରେ ପିସ୍ କରାହେବ, ଗୋଟେ ଗୋଟେ ପିସ୍, ଯେମିତି ଆମର ଭାଗରେ ଯେତିକି ଯାହାର ଭାଗରେ ପଡ଼ିବ। ଆଉ ଆପଣ କେମିତି ରୋଷେଇ କରିବେ ସେଇଟା ତ ଆପଣ ଭଲ ଭାବରେ ଜାଣିଥିବେ। ଆମ ରୋଷେଇ, ଦେଶୀ ରୋଷେଇ କେମିତି ଆମେ କରୁଛୁ, ସେଇଟା ଆପଣ ନିଶ୍ଚୟ ଦେଖିପାରିବେ। ଏବେ କାଟୁଛନ୍ତି, ପଣ୍ଟି ବାହାର କରୁଛନ୍ତି। ଆମେ ଏପଟେ ପଣ୍ଟି ବୋଲି କହୁ। ଆଉ ଏଇଟା ନିଶ୍ଚୟ ଦେଖିପାରିବେ, ମୁଣ୍ଡ କଟା ହେଇସାରିଲାଣି ସବୁ। ଏବେ ବର୍ତ୍ତମାନ ପିଆଜ କାଟୁଛନ୍ତି। ଏଇଟା ବେଶୀ ନାହିଁ, 2ରୁ 3 ଆମେ ପିଆଜ କାଟିଛୁ। ତାପରେ ବିଲାତି, ବିଲାତି ମଧ୍ୟ କାଟୁଛନ୍ତି। ବିଲାତି ବି ସେମିତି 3ଟା ବିଲାତି ନେଇ କାଟୁଛୁ। ତାପରେ ହଳଦୀ ଆଉ ଲଙ୍କା, ସରି, ହଳଦୀ ଆଉ ଜିରା ଗୁଣ୍ଡ, ଏତିକି ଆମେ ତରକାରୀରେ ବ୍ୟବହାର କରୁଛୁ। ଏଇ ଯେଉଁ ଆପଣ ଦେଖୁଛନ୍ତି, ହଳଦୀ ଯେଉଁ ପକାଇଲେ, ହଳଦୀ ଆଉ ଲୁଣ ସେଇ ମାଛରେ ମିକ୍ସ କରାହେଲା। ତାପରେ ଏବେ ଏଠି ଫ୍ରାଏ କରିବୁ। ଏମିତି ଦେଖୁଛନ୍ତି କେମିତି ଫ୍ରାଏ କରାହେଉଛି, କେତେ ବଢ଼ିଆ ଦେଖାହେଉଛି। ଏମିତି ଦୁଇ ସାଇଡ଼କୁ ଯେମିତି ଭଲ ଭାବରେ ଫ୍ରାଏ କରାହେବ। ଗୋଟେ ଗୋଟେ କରି ସବୁ ଫ୍ରାଏ କରାଯାଇଛି। ଏବେ ଲଙ୍କା ତାକୁ କୁଟି କରି ସେଠି ଦଳିବେ। ଏଇଟା ଅଛି ରସୁଣ, ରସୁଣ ବି ସେଠି କୁଟା ଅଛି। ସବୁ ଏଇଟା କରିସାରିଲେ, ଆମର ତ ଗ୍ରାଇଣ୍ଡର ନାହିଁ, ଗ୍ରାଇଣ୍ଡର ଥିଲେ ଆହୁରି ଶୀଘ୍ର ହେଇଯାଇଥାନ୍ତା। ଆଉ ଏବେ ସେ ବଟା ହେଇସାରିଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଥିରେ ସବୁ ବଟା ହେବ। ଏଇଟା ରସୁଣ ବଟା ହେଇସାରିଲାଣି। ବର୍ତ୍ତମାନ ଏଇଟା ଅଦା, ଅଦା, ଅଦାକୁ ବି ସେମିତି ଛେଚିକି ଗୁଣ୍ଡା କରାହେଉଛି। ଏଇଟା ଦେଖିପାରୁଥିବେ କେମିତି ବାଟୁଛନ୍ତି। ବାଟି ହେଇସାରିଲା ପରେ ସବୁ ଗୋଟେ ଜାଗାରେ ରଖିବୁ, ଯେମିତି ଆମ ରୋଷେଇ କଲାବେଳେ ଅସୁବିଧା ନ ହୁଏ। ତାପରେ ଏଇଟା ପତ୍ରଟିକୁ ଧୋଇ ସଫା କଲେ। ପତ୍ର ଧୋଇ ସଫା କଲା ପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ କଢ଼ା ବସେଇଲୁ, ତେଲ ଦେଲୁ, ଆଉ ତେଲ କେତେ ଗରମ ହେଲା ବୋଲି ଆମେ ଅଳ୍ପ କିଛି ଲୁଣ ଦେଉ। ବର୍ତ୍ତମାନ ତେଲ ଦେଲେ, ଲୁଣ ଦେଲେ, ଆଉ ଲୁଣ ବର୍ତ୍ତମାନ ଗରମ ହେଇସାରିଲାଣି। ଏବେ ପିଆଜ ପକା ହେଲା। ତାପରେ ପିଆଜକୁ ଆମେ ତେଲରେ ଫ୍ରାଏ କରିବା। ଫ୍ରାଏ କଲୁ ମଧ୍ୟ। ତାପରେ ସେଥିରେ ଅଳ୍ପ ଅଦା ଦେଲୁ, ଯେତିକି ବଟା ହେଇଥିଲା। ତାପରେ ଅଦା କିଛି ଘାଣ୍ଟିଲା ପରେ ତାପରେ ରସୁଣ ବଟା ହେଇଥିବା ରସୁଣକୁ ଦେଲୁ। ରସୁଣ ଆମେ ଏଥିପାଇଁ ଦେଉ, ପଛରେ ତେଲଟି ବହୁତ ଶୀଘ୍ର ଟାଣେ, ସେଥିପାଇଁ ଆମେ ରସୁଣ ବଟା ହେଇଥିବା ଜିନିଷଟି ଆମେ ପଛରେ ଦେଉ। ଆପଣ ଦେଖିପାରୁଥିବେ, ଏବେ ଯେଉଁ ହଳଦୀ ଆଉ ଜିରା ଗୁଣ୍ଡ ଗିନାରେ ଦିଆହେଇଥିଲା ସେଇଟା ପାଣିରେ ମିକ୍ସ କରି ଆମେ ଦେଲୁ। ତାପରେ କିଛି ସମୟ ହେଲା ପରେ ଆମେ ବିଲାତି ଦେଲୁ। ତାପରେ ସେଇଟା ଶୀଘ୍ର ସିଝିବା ପାଇଁ ଅଳ୍ପ ଲୁଣ ଦେଲୁ, ଆଉ କିଛି ସମୟ ଘାଣ୍ଟିଲା ପରେ ସେଇଟା ପୁରା ସିଝି ଯାଇଥିବ। ଆପଣ ନିଶ୍ଚୟ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ତାପରେ ଅଳ୍ପ ଧନିଆ ପତ୍ର ଦେଲୁ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆପଣ ଥରେ ଏମିତି ରୋଷେଇ କରି ଦେଖନ୍ତି, ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ୟାଠୁ ଅଧିକ ଭଲ ଭାବରେ ରୋଷେଇ କରିକି ଦର୍ଶକମାନଙ୍କୁ ଦେଖାଇ ପାରୁଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ ଦେବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।